ଭିତରେ କି ଅଛନ୍ତି ତମ ଜାଗା ମୁଣ୍ଡରେ ପାଇପ ସେଟ୍ କରିବି ତାପରେ ତ ଖାଲି ଗଳ ଗଳ ହେଇ ପଡିବ ପାଣି जल्दी खोले मतलब कमेंट करते हो बुझी पारनु ଏତେ ଭଲ ପାଇପ ସେଟ୍ କରିବି जल्दी खोले ନାଳ ନାହିଁ କି ବାଳ ନାହିଁ ଭୁଲ କରିବ ମତେ ଏକା କରି ଯେବେଠୁ ତୁ ଆସିଲୁନି ହାତକୁ କରିଛି ବଳ ଦିନରେ କି କେବଳ ଟଙ୍କା କଳ ବଦ ମହାନ୍ତି କଣ ପାରୁନି ହଁ ପାରୁନଥିବ ଦିଟା ତ ଛୁଆ ଜନ୍ମ କରିଦେଲେନି ବୋଧେ ଇଞ୍ଜିନ ଫିଞ୍ଜିନ ଠିକ ହେଇଯାଇଥିବ ଜାପାନୀ ତେଲ ଇରାନୀ ତେଲ ଅଷ୍ଟ୍ରେଲିଆ ତେଲ ସବୁ ପ୍ରକାର ତେଲ ମାଲିସ କରିବି ବୁଢା ଉଠୁନି ବୁଢା ଖାଲି ଶୋଇକି ରହିଲା ଉଠିବ କେତେବେଳେ ଆଉ ମଲା ସବୁ କଣ ଡଙ୍ଗୁରୁ ବଜାଉଛି ଟିକେ ଉଠିବ ହଁ ତାର ଏକ୍ସଟ୍ରା ଡେଟ୍ ଚାଲିଗଲାଣି ତମେ କଣ କହୁଛ ଏବେ ଏବେ ଦେଖ ନା କୋଉଠି ପାଇପ୍ ସେଟ୍ କରିବି ତାପରେ ତ ଖାଲି ଗୋଳ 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 ପାଣି ତମେ ଏଇଠି ଫିଟିଂ କରିବ ନାଇଁ ତମେ ଯୋଉଠି ଦେଖିବ ସେଇଠି ଫିଟିଂ କରିବି ସେ କଥା ମୁଁ ତ ମୁହଁ କାନ ଆଖିରୁ ଜାଣିପାରୁଛି ଗେଲି ତତେ ନା ପ୍ରବଳ ଶୋଷ ଶଳା ମତେ ଯାହା ଲାଗୁଛି ତୁ ଯୋଉଟା ହଙ୍କାଳି ହଉଛୁ ମୋ ପାଇପ ପାଖରେ କାମୁଡି ସାଫା ଛିଡେଇ ଦବୁ ଆଉ ବାପା କାଢିବି କବାଟା ଦେଇଛି ତାପରେ ନମ୍ବର ଦେଇଛି ଆଚ୍ଛା ଆଚ୍ଛା ଏଇଠି କାଢିବି ଟିକେ ରୁହ କାହିଁ କାଉଡ଼ି କାଟୁଛୁ କଣ ପଳେଇଲା ଯାବା ରହୁନୁ ଏଇଠି କାଢିଲି ସେଟିଂ କରୁଛି ପାଣି ପାଣି ନ କଲେ ଘୋଡ଼ା ମତେ ମଜୁରୀ ଦବନି ରେ ତମେ ଘରେ କର हे प्रभु प्रभु क्या है तो कौन गोड़िया गोड़िया गंध बाहर
ସେତେବେଳେ କ'ଣ କରୁଥିଲୁ? ଗୁରୁଟି ଉପରେ ତ ସେବା କରିଦେଲି ମାନସିକ କରିଦେଲି ପୁଅ ପାଇଁ ସେଥିପାଇଁ ପୁଅ ପାଇଁ ମାନସିକ କରିଛି? ପୁଅ ଡବା ବାଲା ତ ପୁଅ ପାଇଁ ତୁ ମାନସିକ କରୁଛୁ ଯେତେବେଳେ ନଦେଲେ ଅପମାନ ହବନି? ତମେ ତମ ତମେ ଦେଲି କାହିଁକି? ଏଇଠି ଦେଇଦେଲି କାହିଁକି? ଦିନରେ ଦିଆନିଆ ହେଲେ ଆମର ବାଚାଉଳ ଛୁଆ ହବ ସେ ତୁ କ'ଣ ଜାଣିନୁ? ରାତିଟା ମୋ ପାଇଁ କାଳ ମୁହିଁନି ଗୋଟେ ଅଙ୍ଗାର ଗୋଳା ରୋଗୀ ରାତିରେ ଅଙ୍ଗାରି ତୋତେ ଜମା ଖାଉନି। କେତେବେଳେ ତୋକିଆ ଜାତି ଶୋଉଛି ତ କେତେବେଳେ ମାଇ ପତି ତୁ ଜାତି ଶୋଉଛି। ଡେରି କାହିଁକି? ଏଇନେ ଯାଇଦେବି ତୁ ନେଇଯିବୁ। ଆଜ୍ଞା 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 କ'ଣ କହିଲୁ? ଏବେ ସାଙ୍ଗେ ସାଙ୍ଗେ ନେଇଛୁ ତ ମୁଁ ନଥିଲି ତୋତେ ଦେଲା କିଏ? ତୁ ନେଲୁ ଗୁରୁଟି ଗୋପାଳ ବିଭୂତି ଦେଇଛନ୍ତି। ତାହେଲେ ଆଉ ଡେରି କାହିଁକି? ମୋ ଗୋଡ଼ ତଳେ ଗାଳିଦେ। ମୋ ବାବା Krishna Govinda Hare Murari He Narayana Vasudeva Hare Krishna Govinda Hare Murari He Narayana Vasudeva देखुनु ठाकुर केमती गुरुडी गुरुडे हेले प्रभु कोंती धोला धोला को फाटिला ना पेड़ पेड़ आगे तकुड़ ना पेड़ पेड़ गे तकुड़ ना पेड़ पेड़ गे तकुड़
କୁଷ୍ଠଦେହ କି ଭାଷା କହୁଛନ୍ତି ମୋରି ସାମ୍ନାରେ ମୋରି ସ୍ତ୍ରୀକି ଆପଣ ଫେରିବେ ମୁଁ କଥା କେମିତି ସମ୍ଭାଳିବି ଓହୋ ତମେ କଣ କିଛି ବୁଝିପାରୁନ ଏଇ ଶୁଣ ବାବା କହିଲେ ସ୍ତ୍ରୀର ଅଭିଷ ଘଟେ ଶାରୀରିକ ସମ୍ପର୍କ ମନା ବାବା ତାହେଲେ ତୋରି ହିତରେ ଅଛନ୍ତି ବାବା କଣ ଏମିତି ଆସିଛନ୍ତି ଭାଇ କାରଣ ଝାଡ଼ା ବସିଲେ ବୋଧେ ତୁ ଡାକିଦେଲୁ ଆସିଗଲେ ଯା ଭାଇ ଗେଲି ତା ପାଣି ଟିକେ ଦେବେ ସିଏ ଆଗ ଶୌଚ ପଡୁ ଯା I feel gila, I live na gribi. I feel gila, I live na gribi. ବାବା ଆପଣ କଣ କହିଲେ କିଲକିଲା ନାଚିବେ ଆପଣ ଯଦି ମତେ ନାଚିବେ ମୋ ପ୍ରାଣବାୟୁ ରହିବଟି ତା ଛଡା ମୁଁ ଯଦି ମରିଯାଏ ମୋ ଗେଲିଟା ମା କେମିତି ହବ କହିଲେ ମତେ ବେଶିର ଇଚ୍ଛା ବାବା ଆଉ ଗୋଟେ ଭାବିବ ବାବା କହିଲେ ଦିଟା ଚିରୁଣି ଦେବେ ସେ ଚିରୁଣି ତମେ ଗୋଟେ ଖାଇବ ଆଉ ମୁଁ ଗୋଟେ ଖାଇବି ହେଇ ତମେ ତାକୁ ଖାଇକି ଖୁସିଲେ ନା ତମେ ଶୁଣିଆ ହବ I moi credibi, I moi credibi, moi credibi. ସତରେ କୃଷ୍ଣ ତମ ନାଳୁଆଂଶ ଯାଇନି ଆଉ ନାରୀଙ୍କ ସହ ଗପ ଲୀଳା କଲ ପୁଣି ଏଠି ମୋ ଘରକୁ ଆସିଛ ମୋ ସ୍ତ୍ରୀ ସହ କରିବାକୁ ମୁଁ ବି ସୁଧ ବେପାରୀ ବଦା ମହାନ୍ତି ଭଲ ଲଗାଏ ବୋଲି ଲୋକେ କଣ ପୁରେଇ ଦେବି ଛେନା ଗୁଣ୍ଡ କରି ପକେଇବ ଦିଅ କଣ ଦବା କଥା ଦିଅ ଇଏ ଚନ୍ଦ୍ର Hey, मालदार पुराई, hey, मालदार पुराई, hey, मालदार पुराई. बाबा कौन कहले मोर दर पुरेबे इला सेक्रेटरी केमिति पुरेबी को पुरेबी तू पुरेबा बाबा कहते हेटी चेरो पडु अलगा हेगला माने गदन एपट पुरा हेबो ताले महा अघटन घटिबो हां मेले खाइबो फिमेले खाइबो आ मारा दर नै खाइबे केलो तो जीवन Hey, तोर कछिया दड़ी की खोल, hey, तोर कछिया दड़ी की खोल. Hey, तोर कछिया दड़ी की खोल. इला गेली बाबा कौन कहले धोती खोली की काचिया काढबे ओहो इजिली चेक करिबे पुरा हबो ना नै बाबा जे को एई बाबा बाबा कति देखिबे केचारा लोक हबो बाबा कहले 2505 टका दियो बाबा गाड़ी भाड़ा करी बृंदावन बोली ए आड़ी टोका बाबा बृंदावन बोली নাই নাই टका নাই নাই सब पुरा किने নাই क्या दो इला विपर हां पुरे
ना पेल पेल ग्रांड मोराई बाबा कहती अश्लील अभद्र भाषा कही चलीगले हो बाबा तुम औषध खाइबी जदि काम न दिए भी शुद्ध बेपारी बोधा महंत भल लगाए बोली लोके कह मो टका आदाय शहे वृंदावन भी चली हेले गेली कौन है कुह औषध किए खाइब अरे बाबा व्यस्त होनी गोटे तमे मध्य खाइब आ मो कामे उठाइ मते कोन ओडिरा ओडिरा लागुची फल ना मत खाली नेडिसी फील हो